ରକ୍ତ ଧରିକି ଆସିଥିଲି ଏଇ ରକ୍ତ ହାଡ଼ ମାଂସ ଧରି ଏତେ କଷ୍ଟ ସହିକି ଯେଉଁ ଆସିଲେ ମୋର ଯେଉଁ ଉଦ୍ଦେଶ୍ୟ ହେଇଥିଲା ଏଇ ମଣିଷମାନଙ୍କୁ ମଣିଷ ଜାଗୃତ କରିବା ଆଉ କ'ଣ କିଛି ରହିଗଲା କି? ସେଠୁ ଜ୍ୟେଷ୍ଠଦା କହୁଛନ୍ତି ନା ଠାକୁର ମୋର ନାହିଁ ମନେ ହଉନି ଆଉ କିଛି ରହିଯାଇଛି। ତେଣୁ ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ଆଜି ଦେଖନ୍ତୁ ତଥାକଥିତ କେତେ ବାବା ଅଛନ୍ତି, କେତେ ମାତା ମଠ ମନ୍ଦିର ଭଲ ମନ୍ଦ ଅଛନ୍ତି, ସେଇ ସାମ୍ପ୍ରତିକ ପରିସ୍ଥିତି ଭିତରେ ଆମେ ସତ୍ସଙ୍ଗ ଠାକୁରଙ୍କର ଅନୁଶାସନକୁ ନେଇକି ଠାକୁରଙ୍କର ଦୀକ୍ଷା ଗ୍ରହଣ କରିକି ଆମେ ଠାକୁରଙ୍କୁ ସ୍ଥାପନା କରିକି ଚାଲିବାଟା ଆମ ପାଇଁ ବହୁତ କଷ୍ଟ ସମୟ। এই ସମୟରେ ମା ମାନେ ଆମେ କ'ଣ କରୁଥାନ୍ତେ, ଘର ଦ୍ୱାର ସବୁ କାମ ସାରିଦେଇକି କାହା ବିରୁଦ୍ଧରେ କଥା ଧରି ଚଳିଥାନ୍ତେ, କାହା ବୋହୂ କେମିତି, କାହା ଘର କେମିତି, କାହାର ଲୁଣ ନାହିଁ, କାହାର ଲଙ୍କା ନାହିଁ, ଏସବୁ। କିନ୍ତୁ ଦେଖୁନ ଆମେ ବହୁତ ଭାଗ୍ୟବାନ, ସେତିକି ଆମମାନଙ୍କର ସୁକର୍ମ ଅଛି, ଯାହା ପରମ ପିତା ଆମମାନଙ୍କୁ ଦୟା କରିଛନ୍ତି ବୋଲି ଆମେ ଏଠି ବସିକି ଏଇ ଯେଉଁ ହରିବାସର ଆମେ ସୁଯୋଗ ପାଇଛୁ, ଆମେ ଠାକୁରଙ୍କର କଥା ଏଠି ଶୁଣୁଛୁ, ଏଠି ଆଳାପ ଆଲୋଚନା ହଉଛୁ। ଏଇ ସମୟ ପାଇଁ ଆମ ମନଟାକୁ ବାହାରେ କୁଆଡ଼େ ନାହିଁ, ଆମେ କେବଳ ଠାକୁରଙ୍କ ଭିତରେ ହିଁ ମଜି କରିଛେ। ତେଣୁ ଠାକୁର ଯିଏ ଆସିଲେ ଲକ୍ଷ୍ମୀ ମାଆଙ୍କୁ ଯେଉଁ ଲକ୍ଷ୍ମୀ ମାଆଙ୍କ ଜୀବନରେ ଠାକୁରଙ୍କୁ ତାଙ୍କର ସ୍ୱାମୀ ବୋଲି ସେ କେବେ ଭାବି ନାହାନ୍ତି, ସବୁବେଳେ ଦେବତା ବୋଲି ଭାବିଛନ୍ତି, ଜୀବନ୍ତ ଦେବତା। ତାଙ୍କ ପାଇଁ ହିଁ ତାଙ୍କର ଜୀବନଟା ସବୁବେଳେ ଉତ୍ସର୍ଗ ଥିଲା। ସେ କେତେବେଳେ ଠାକୁରଙ୍କୁ ମାନେ କୌଣସି କଥା ସେ ପ୍ରତିବାଦ କରିନାହାନ୍ତି। ଆମ ସ୍ୱାମୀ ଯଦି ଥରେ ଦୁଇଥର କହିଦେବେ ଆମମାନଙ୍କର କ'ଣ ରିଆକ୍ସନ୍ ହୁଏ? ନିହାତି ଟିକେ ଉଚ୍ଚା ଗଳାରେ ଆମେ କହିବୁ, ହେ ଏତେ ଦେଇ ହେବନି, ହେ କ'ଣ ଗୋଟେ ଜିନିଷ ଏମିତି କହୁଛୁ। କିନ୍ତୁ ଲକ୍ଷ୍ମୀ ମାଆ ତାକୁ ଉଦାହରଣ ଦେଖିଛନ୍ତି, ବୁଢ଼ା ଦ୍ୱିପହର ବେଳେ ଖରାବେଳେ ଠାକୁର ଯେତେବେଳେ ଭକ୍ତମାନଙ୍କ ଗହଣରେ ଯେତେବେଳେ ବସିଛନ୍ତି, ତାଙ୍କୁ ଯେତେବେଳେ ବାରମ୍ବାର ଲଣ୍ଠନଟେ ଲଗେଇ ଆଣିଛନ୍ତି, ବଡ଼କୁ ଲଣ୍ଠନଟେ ଆଣିକି ଦେଲ, ସେ ଲଣ୍ଠନଟେ ଲଗେଇ ଦେଇଛନ୍ତି, ଠାକୁର ପୁଣି ସେ ଲଣ୍ଠନଟାକୁ ଲିଭେଇ ଦେଉଛନ୍ତି, ବଡ଼ମା ନେଇକି ପଳେଇଛନ୍ତି, ପୁଣି କହୁଛନ୍ତି ଲଣ୍ଠନଟା ଲଗେଇକି ଆଣିକି ଦେଲ। ତେଣୁ ବଡ଼ମା ଯେ ନେଉଛନ୍ତି ଆଣୁଛନ୍ତି, ଏଇଟାକୁ ସବୁ ମାନେ ଚାଲାକ ଭକ୍ତମାନେ ଲକ୍ଷ୍ୟ କରୁଛନ୍ତି। କିନ୍ତୁ ବଡ଼ମାଙ୍କ ଭିତରେ ନା ସେ ମୁହଁର ବିକୃତ ମାନେ ଥିଲା, ନା ସେ ପଦେ କହୁଥିଲେ। ବଡ଼ମା ଏଇଥିପାଇଁ କହୁନଥିଲେ, କାହିଁକିନା ବଡ଼ମା ଯେତେବେଳେ ଆସିଥିଲେ ତାଙ୍କର ଆଈ ତାଙ୍କୁ ଗୋଟିଏ କଥା କହିଥିଲେ, କହିଲେ ଦେଖିବ ମୂକ ଲୋକଙ୍କର ଶତ୍ରୁ କେହି ଥାଆନ୍ତି, ମୂକ ଲୋକ ଯେଉଁମାନେ ଥିବେ ତାଙ୍କର ଶତ୍ରୁ କେହି ଥିବେ। ଏଇ ପାଟିରେ ତ ଆମର ସବୁ ଶତ୍ରୁ ନା, ଆମ କଥା କୁଆର ଢଙ୍ଗ ଖରାପ ହେଇଯିବ ମାନେ ଆପଣ ମୋର ଶତ୍ରୁ ହେଇଯିବେ। ଯିଏ କିଛି କଥା କହିବ ତାର କିଏ ଶତ୍ରୁ ହବ? ତେଣୁ ତାର କେହି ଶତ୍ରୁ ରୁହନ୍ତି ନାହିଁ। ତେଣୁ ବଡ଼ମା ବହୁତ କମ୍ କଥାବାର୍ତ୍ତା କରୁଥିଲେ, ଯେଥିପାଇଁ କି ସେ ମାନେ ତାଙ୍କୁ 10 ପଦ କଥା ପଚାରିଲେ ସେ ପଦଟିଏ ବି କଥା କୁହନ୍ତି, ଆଉ ସେ ତୁଲି ପାଖରେ ପାଉଁଶରେ ଏମିତି ଲେଖି ଦେଇକି ବି ମଧ୍ୟ କୁହନ୍ତି। ସେ ପ୍ରତିଟି କଥାକୁ ପାଳନ କରିକି ଚାଲିଛନ୍ତି। ତେଣୁ ଠାକୁରଙ୍କର ତ ବହୁତ ଲୀଳା ଅଛି। ତେଣୁ ଠାକୁର ବଡ଼ମା ଯେମିତି ଠାକୁରଙ୍କୁ ଭଲ ପାଉଥିଲେ, ତାଙ୍କୁ ଦେବତା ରୂପରେ ମାନେ ତୁଳନା କରିକି ତାଙ୍କ ଜୀବନରେ ଚାଲିଥିଲେ। ଆଉ ସେ ଠାକୁରଙ୍କର ଇଚ୍ଛା ହିଁ ତାଙ୍କର ଇଚ୍ଛା ହିଁ ଥିଲା। ସେ ଥିଲେ ଠାକୁରଙ୍କର ମାନେ ତାଙ୍କର ସ୍ୱାମୀ ବୃତ୍ତିର ପରାକାଷ୍ଠା ବୋଧେ ଆଉ କାହା ପାଖକୁ ଦେଖିବାକୁ ମିଳେ ନା। ସେ ଥିଲେ ସ୍ୱାମୀଙ୍କର ଇଚ୍ଛା ମନୋବୃତ୍ତି ଅନୁସାରେ, ସ୍ୱାମୀଙ୍କର ଯାହା ଇଚ୍ଛା ସେଇଥିରେ ତାଙ୍କର ହିଁ ଇଚ୍ଛା। ତେଣୁ ଠାକୁର ମଧ୍ୟ ବଡ଼ମାକୁ ସେମିତି ହିଁ ଭଲ ପାଉଥିଲେ। ନହେଲେ ସେଦିନ ଯେଉଁ ପରିବାର ଭିତରେ ଆପଣ ଦେଖିଥିବେ, ଆମେ ତ ଶୁଣିଛୁ ସେଟା ଜାଣିନୁ, ଯେଉଁମାନେ ଶାଶୁ ଥାଆନ୍ତି ବୋହୂ ଥାଆନ୍ତି, ଛୋଟ ଛୋଟ ବୟସର ଯେଉଁ ବୋହୂ କରି ଆଣିଥିବେ, ଖାଇବାରେ ଲୁଣ ପକାଇ ଦେଇଥିବେ, ବାସନ କୁସନ କେଉଁଠି ପଳେଇବା କରି ବୋହୂ ନିର୍ଯାତନା ଦିଅନ୍ତି। ଆମେ ସବୁ ଶୁଣିଛୁ, ଆପଣମାନେ ବି ଜାଣିଥିବେ, ଏବଂ ଶାଶୁ ପରମ ଶାଶୁ ଏମାନଙ୍କ ପାଖରୁ ଶୁଣିଥିବେ। ତେଣୁ ସେ ପ୍ରକାର ହେଲା ବେଳେ ବି ବଡ଼ମା କେତେବେଳେ ଯାଏ ନା ପାରେ ନା ଘରେ ନାହିଁ, ଏଇ ତିନିଟା କଥା ସେ କେବେ କୁହନ୍ତିନି। ସବୁ ଜିନିଷ ସେ କେବେ ହଁ ଅଛି ଆଉ ମୁଁ ଜାଣିଛି। ତେଣୁ ଯେତେବେଳେ ଲୁଣିଆ ଶାଗଟାକୁ ଏତେ ଲୁଣ କରିଦେଇଛନ୍ତି ଯେ ମାନେ ପାଟିରେ ଦେଇ ହେଉନି, କିନ୍ତୁ ଶାଗଟାକୁ ସେ ଯେତେବେଳେ ଠାକୁରଙ୍କୁ ଯେତେବେଳେ ଖାଇବାକୁ ଦେଇଛନ୍ତି, ଠାକୁର 2 ଥର 3 ଥର ମାଗିକି ଖାଇଦେଇଛନ୍ତି। ସବୁ ପରିବା ଶାଗ ସବୁ ଖାଇଲେ। କିନ୍ତୁ ବଡ଼ମା ମନେ ମନେ ଭାବିଲେ, କହିଲେ କେତେ ସୁନ୍ଦର ଶାଗଟା ହେଇଛି, ଟିକେ ରହିଲାନି କାହା ପାଇଁ। ସେଠୁ ସେ ଠାକୁର ଖାଇକି ଉଠିଗଲା ପରେ ଚୁପ୍ ଯାଇକି ସେ ଟିକେ ଲାଗିଥିଲା ସେ କରେଇରେ ଆଣିକି ଚାଖୁଥିଲେ, ମାନେ ଲୁଣ ମାନେ ଯାହାକୁ କୁହନ୍ତି। ସେଠୁ ବଡ଼ମା ଛିଡ଼ା ହେଇକି ସେ ରୋଷେଇ ଘର କରି ଠିକ୍ କାନ୍ଦୁଛନ୍ତି। ଠାକୁର ସେଟା ଦେଖିପାରିଲେ ତ ମୁହଁ ଧୋଇକି ଆସିକି ଦେଖିଲେ, ବଡ଼ମା କାନ୍ଦୁଥିଲେ, କାନ୍ଦୁଛ କ'ଣ ପାଇଁ? ନା ଏତେ ଲୁଣ ହେଇଥିଲା, ମୁଁ ଚଣ୍ଡାଳ ଆଜି ଏମିତି ରୋଷେଇ କରିକି ଦେଲି ଯେ ଆପଣ ତାକୁ ଖାଇଦେଲେ। ସେଠୁ ଠାକୁର ତାକୁ ବୁଝୁଛନ୍ତି, କହିଲେ ଯଦି ମୁଁ ସେତକ ଶାଗ ଟିକେ ଖାଇକି ରଖିଥାନ୍ତି, ପରିବାର ସାରା ପୁଣି ସମସ୍ତେ ଖାଇଥିଲେ କେତେ ନିନ୍ଦା ଅପବାଦ ତୁମର ହେଇଥାଏ। ସେତେବେଳେ ଦେଖନ୍ତୁ ସେଇଟା ବି କ'ଣ ବୁଝେ, ସ୍ତ୍ରୀର ସମ୍ମାନ ରକ୍ଷା କରିବା ମଧ୍ୟ ସ୍ୱାମୀଙ୍କର ଦାୟିତ୍ୱ ଥିଲା। ତେଣୁ ଠାକୁରଙ୍କୁ ମଧ୍ୟ ଆହୁରି ପ୍ରଶ୍ନ କରାଇଛି ଯେ ବଡ଼ମା ଯେତେବେଳେ 12 ବର୍ଷ ବୟସରେ ତାଙ୍କ ଘରକୁ ବିବାହ ହେଇକି ଆସିଥିଲେ, ଠାକୁରଙ୍କୁ ସେତେବେଳେ 18 ବର୍ଷ ହେଇଥିଲା, ମାତ୍ର 6 ବର୍ଷର ଦୂରତା ଥିଲା, ବୟସର ପାର୍ଥକ୍ୟ ଥିଲା। ସେତେବେଳେ ଠାକୁର ତ କହିଛନ୍ତି ସବୁବେଳେ ସ୍ୱାମୀ ସ୍ତ୍ରୀର ବୟସର ପାର୍ଥକ୍ୟଟା 10ରୁ 20 ବର୍ଷ ବ୍ୟବଧାନ ହେଲେ ଭଲ। ସେଥିପାଇଁ ଠାକୁରଙ୍କୁ ବି ପ୍ରଶ୍ନ କରାଇଛି, ଠାକୁର ଆପଣ ତ ସବୁ କଥା କହୁଛନ୍ତି, ଆପଣ କେମିତି ବିବାହ କଲେ ଯେ ବଡ଼ମାକୁ ଆପଣ 6 ବର୍ଷ ମାତ୍ର ବଡ଼? ଠାକୁର ସେଇଥିପାଇଁ ବଡ଼ମା ଯେତେବେଳେ ସେ ପରମା ପ୍ରକୃତି, ଯେତେବେଳେ ସିଏ ଜନ୍ମ ହେଇକି ଆସିଛନ୍ତି, ତାଙ୍କ ହାତକୁ ଧରିବା ପାଇଁ ସେମିତି କୌଣସି ପୁରୁଷ ନଥିଲେ। ସେଥିପାଇଁ ବାଧ୍ୟ ହେଇ ମୁଁ ବଡ଼ମାନଙ୍କର ହାତକୁ ଦେଖନ୍ତୁ ବହୁତ କଥା ଅଛି, ସେସବୁ କଥା ଆଲୋଚନା କଲେ ସେସବୁ
छोट हो मोर छोट ज्ञान भर मुझे जहाँ शुणे से कथा ही हुए तेणु आम मैंने सब चेष्टा करवा आम बेसी किसी भी नक पारे कि जहाँ जहाँ आम कर्तव्य बोहू हिसाब से कौन कर्तव्य माँ हिसाब से जहाँ कर्तव्य स्वामी स्त्री हिसाब से जो कर्तव्य परिवार परिजन भर जहाँ कर्तव्य आम से सब को निजक नहीं आम चरित्र भितर चरित्रायित करवा आम समस्त भल ठाकुर आम ठाकुर तो समस्त भल पाते आम प्रकृत आम ठाकुर को भल पाइचे तेणु आम कौन से गोटे लोक को खराब पाइपर ना ठाकुर कहले तुम्हें जाजन करुच तुम्हें ठाकुर कथा कहूच तुम्हें बाहर संसार चलुच अपवाद शुणा सब प्रस्तुत थी कारण सब लोग जो मो कथा को पसंद करेंगे और सब लोग जो मोर निजर भी से कथा कह कि तुम अपवाद पाइले तुम मुखरे हस थो से लोक को तुम तुम निजर एत सुंदर व्यवहार एत सुंदर तुम परिचर्या भितर एत आपणा कर से खराब भावता लोकटा ही तुम निजर से भावे आम ठाकुर प्रभाव आम देह किसी कर आम मानक देखिकी ही ठाकुर को बुझे से सुजाता माँ कहते यही जामझाड़ी पंचायत बहुत घर दीक्षित थे एवं बहुत बहुत दूरे गले बहुत कमी जाइए सत्संग परिमाण कमी जाइए तेणु आम मान आज दायित्व आसी जामझाड़ी पंचायत ही आम मंदिर हो सिमुलिया सत्संग जामझाड़ी पंचायत तो कुकुरा बजार तेणु दायित्व किसी पाख लोक रहा दरकार तेणु आम मैंने सब समस्त से प्रचेषा रहा दरकार से मंदिर को सरस सुंदर करवा दरकार आज आम मैंने क्या पाखे मुझे कहूना मुझे धनी सी कहूना सी कर इमित आज कौन घर परिवेश मानने परिस्थिति एमती ना कि खाइबा पाऊँ कि माँ आसी समस्त सब माँ मान नेहुराई कहते जे आम मुख्य गोटे चाउल बेले रखिक जितक मस शेष को आम मंदिर देते आम मान परिश्रम जहाँ किंचित संचित धर्म टिक जब जाए से जीवन शेष आम मान संभव तेणु व्यतीत रोच जय